ମା ଡମଡମଣି ଓ ବନ ଦୁର୍ଗାଙ୍କ ପୀଠରେ ସମ୍ପନ୍ନ ହୋଇଛି ମକରମେଳା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କଟକ ଜିଲ୍ଲା ଚୌଦ୍ୱାରା ଥାନା ଡାଲିଯୋଡ଼ା ଜଙ୍ଗଲ ମଧ୍ୟରେ ଅବସ୍ଥିତ ମାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା ପ୍ରାକୃତିକ ପରିବେଶରେ ଭକ୍ତ ଓ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବାର୍ଷିକ ମକର ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ଭିଡ଼କୁ ଆଖିଆଗରେ ରଖି କଟକ କମିଶନରେଟ୍ ପୋଲିସ ପକ୍ଷରୁ 5 ଇନ୍ସପେକ୍ଟର 30 ସବ୍ ଇନ୍ସପେକ୍ଟର 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏସିପି ଜୋନ୍ 1 ଅରୁଣ କୁମାର ସ୍ୱାଇଁ, ଅତିରିକ୍ତ ଡିସିପି ଅନିଲ ମିଶ୍ରଙ୍କ ତତ୍ତ୍ୱାବଧାନରେ ଭିଡ଼ ପରିଚାଳନା ଓ ଶାନ୍ତି ଶୃଙ୍ଖଳାର ସହ ମେଳା ସମ୍ପନ୍ନ ହୋଇଛି। ଆମେ ମାଆଙ୍କୁ ଯାହା ମାଗିଛୁ ଯେତେବେଳେ ମନରେ ଶ୍ରଦ୍ଧା କରି ମାନସିକ କରି ମାଆଙ୍କୁ ଯାହା ଯେତେବେଳେ ମାଗିଛୁ ଆମେ ସବୁବେଳେ ଯଥାଶୀଘ୍ର ଆମ ମନସ୍କାମନା ପୂରଣ ହୋଇଛି। ମା ଆମର ଜଗତ ଜନନୀ, ମା ମହିଷାମନ୍ଦିନୀ, ମା ଡମଡମଣି ଓ ମା ବନ ଦୁର୍ଗା ଏଠାରେ ଉପସ୍ଥାପନ ହୋଇଛନ୍ତି। ବହୁତ ଭଲ ଲାଗେ, ଠାକୁରଙ୍କର ବହୁତ ବି କୃପା, ବହୁତ ମନସ୍କାମନା ବି ପୂରଣ, ଯାହା ଡାକିଲେ ମା ଶୁଣିଛନ୍ତି, ଶୁଣିବାରୁ ଆମେ ଆଉଛୁ ବର୍ଷ ବର୍ଷ, ଆମ ସମସ୍ତେ ଆଉଛୁ ଫ୍ୟାମିଲି। ଆଉ ଦୀର୍ଘ ଦିନ ହେଲା ଏଠି ମକର ମେଳା ପାଳିତ ହୋଇ ଆସୁଛି। ମକର ସଂକ୍ରାନ୍ତି ଦିନ ସକାଳୁ ମାଙ୍କର ମାର୍ଜନା ପୂଜା ହୁଏ, ତାପରେ ଯଜ୍ଞ ଅନୁଷ୍ଠିତ ହୁଏ। ପାଖାପାଖି ଅଞ୍ଚଳରୁ ପାଖାପାଖି ଲକ୍ଷାଧିକ ଲୋକ ଏଠାରେ ସମାଗମ ହୁଅନ୍ତି। ସେଥି ତାକୁ ଶୃଙ୍ଖଳିତ ଇଏ କରିବା ପାଇଁ ଆମର ପୋଲିସ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ଆମର ଜଙ୍ଗଲ ବିଭାଗ ବି ତା ଦେହରେ ସାମିଲ ଅଛନ୍ତି। ଏଭଳି ଭାବରେ ତାକୁ ଆମେ ପରିଚାଳନା କମିଟି ତାକୁ ସୁଚାରୁ ରୂପେ ପରିଚାଳନା କରୁଛୁ। ଆଉ ଆଦିମ କାଳରୁ ମା ଡମଡମଣି ଜଙ୍ଗଲ ଭିତରେ ପୂଜା ପାଇ ଆସୁଛନ୍ତି। ଏବେ ବି ପରମ୍ପରା ଅନୁସାରେ ଶବର ସମ୍ପ୍ରଦାୟର ପୂଜକଙ୍କ ଦ୍ୱାରା ମା ପୂଜା ପାଉଛନ୍ତି। ମାଙ୍କ ସ୍ୱପ୍ନାଦେଶ ପରେ ଦୀର୍ଘବର୍ଷ ପୂର୍ବରୁ ମାଙ୍କ ଗମ୍ଭୀରା ଓ ମୂର୍ତ୍ତିକୁ ଉଦ୍ଧାର କରାଯାଇ ସ୍ଥାପନ କରାଯାଇଥିଲା। ମକର ସଂକ୍ରାନ୍ତି ଅବସରରେ ପ୍ରତ୍ୟୁଷରୁ ମାଙ୍କ ସ୍ନାନ, ବେଶ ଓ ମଙ୍ଗଳ ଆରତୀ ପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ପହଡ଼ ଖୋଲିଥିଲା। ଆୟୋଜିତ ମେଳାରେ ସ୍ଥାନୀୟ ଅଞ୍ଚଳରୁ ବହୁ ବ୍ୟବସାୟୀ ନିଜର ପସରା ମେଳାଇଥିଲେ। 15 ବର୍ଷର 18 ବର୍ଷର ବନ୍ଧ୍ୟା ସ୍ତ୍ରୀ ଏଠି ପିଲା ହୋଇଛି, କ୍ୟାନ୍ସର ରୋଗ ବି ଭଲ ହେଇଛି, ଯିଏ ଯାହା ଯାହା ଇଚ୍ଛା ଅଛି ସମସ୍ତଙ୍କର ପୂର୍ଣ୍ଣ ହୋଇଛି, କାହାର ନାହିଁ। ପାଣ୍ଡବମାନେ ଯେତେ ଅଜ୍ଞାତ ବନବାସ କରିଥିଲେ, ଏ ଏଇଠି ରାତ୍ରି ଯାପନ କରିଥିଲେ, ସିଏ ମାତୃଶକ୍ତିକୁ ଭାରି ଭଲ ପାଆନ୍ତି। ପାଣ୍ଡବମାନେ ମାତୃଶକ୍ତି ବଳେ ସିଏ ରହନ୍ତି, ଗୋଟିଏ ପଥର ଥୋଇଦେଲେ ଚାରିପାଖରେ ବସିଗଲେ। ବଡ଼ ଯୁଧିଷ୍ଠିର କ'ଣ କଲେ ନା, କରପତ୍ର ଯୋଡ଼ିକି ତାଙ୍କୁ ଆବାହନ କଲେ। ଦ୍ୱିତୀୟ ପାଣ୍ଡବ ସିଏ କ'ଣ କଲେ, ଆନ୍ତରିକର ପୁଷ୍ପଦାନ କଲେ। ତୃତୀୟ ପାଣ୍ଡବ ଆନ୍ତରିକର ପୁଷ୍ପଦାନ କଲେ। ଚତୁର୍ଥ ପାଣ୍ଡବ ନିଜ ଲୋତକରେ ତାକୁ ସ୍ନାନ କରାଇଦେଲେ। ପଞ୍ଚମ ପାଣ୍ଡବ ଯିଏ, ସେମାନେ ହେଉଛନ୍ତି ଭାରି ବୁଦ୍ଧିଜ୍ଞାନୀ ଲୋକ, ଆଗତ ଭବିଷ୍ୟତ ଜାଣିପାରନ୍ତି। ତାଙ୍କୁ ଦିଆଗଲା, ଚାରି ଭାଇ ଯାକ ଦେଲେ, ତୁମେ ତାଙ୍କ ନାଁଟା ଦିଅ। ଇତିହାସର ଡମ୍ବରୁ ଶିବଙ୍କର ସନ୍ଧ୍ୟା ସମୟ ହେଇଛି, ଡମ୍ବରୁ ଡମଡମ ଡମ୍ବରୁ ଭାବିଲା, ସେ ଡମଡମ ଶବ୍ଦରୁ ଡମଡମଣି ହେଇଛି। ମକର ସଂକ୍ରାନ୍ତି ଉତ୍ସବ ଯେଉଁ ଡମଡମାଣି ପୀଠରେ ପାଳନ କରାହେବାକୁ ଯାଉଛି, ସେଥିରେ ଯେଉଁ ଜନସମାଗମକୁ ଦୃଷ୍ଟିରେ ରଖି କଟକ ୟୁପିଡ଼ି ତରଫରୁ ପୋଲିସ ବନ୍ଦୋବସ୍ତ କରାଯାଇଛି, ଯାହାକି ଆମର ଏସିପି ଜୋନ୍ 1ଙ୍କର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଭାବରେ ସେ ଅଛନ୍ତି। ତାଙ୍କ ଅଧୀନରେ 2 ଜଣ ଇନ୍ସପେକ୍ଟର ଅଛନ୍ତି, 10 ଜଣ ସବ୍ ଇନ୍ସପେକ୍ଟର, ଆଉ 10 ଜଣ ଏସ୍ଆଇ ଏବଂ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ପର୍ସନାଲ ମଧ୍ୟ ରହିଛନ୍ତି, ପାର୍କିଂ ବ୍ୟବସ୍ଥା କରାଯାଇଛି। ଲୋକମାନେ କିପରି ସୁରୁଖୁରୁରେ ଆସିକି ଡମଡମାଣି ପୀଠରେ ଦର୍ଶନ କରିବେ ଏବଂ ମକର ସଂକ୍ରାନ୍ତିର ଯେଉଁ ଉତ୍ସବକୁ ପାଳନ କରିକି ବିନା ବାଧା କିମ୍ବା ବିନା ପ୍ରତିବନ୍ଧକରେ ଯାଇପାରିବେ, କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକଳାପ ହେବ ନାହିଁ, ତା ପାଇଁ ମଧ୍ୟ ସାଦା ପୋଷାକରେ ଲୋକଙ୍କୁ ମୁତୟନ କରାଯାଇଛି। ମନ୍ଦିର ପରିଚାଳନା କମିଟି, କଟକ କମିଶନରେଟ୍ ପୋଲିସ, ସ୍ୱାସ୍ଥ୍ୟ ବିଭାଗ ଓ ଶ୍ରଦ୍ଧାଳୁଙ୍କ ସହଯୋଗରେ ମା ଡମଡମଣିଙ୍କ ମକର ମେଳା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।